ଜଗତର ନାଥ ସିଏ ଭାବ ବିନୋଦିଆ, ସିଏ ଜଗାକାଳିଆ, ସାରା ଦୁନିଆର ଲୋକ ତାରି ଭାବରେ ବନ୍ଧା। ତା ପାଇଁ ଲାଗି ହୁଏ ଷାଠିଏ ପଉଟି, ରଥଯାତ ହେଲେ ତା ପାଖକୁ ଛୁଟେ ଭିଡ଼, ଲୋକାରଣ୍ୟ ହୁଏ ବଡ଼ଦାଣ୍ଡ। ତା ପାଇଁ ଲେଖାଯାଇଛି କେଜାଣି କେତେ ଭଜନ କେତେ ଜଣାଣ, ତା ଶ୍ରୀମୁଖରୁ ଚେନ୍ନାଇ ହସ ଝରିଲେ ଭକ୍ତ ହୁଏ ପାଗଳ, ଆଉ ତାରି ପାଇଁ କରେ ଆରାଧନା। ହଁ, ସେ ଆରାଧନାରେ ହିଁ ସନ୍ତୁଷ୍ଟ ହୁଏ ସେ, ଆଉ ଭକ୍ତଠାରୁ ସେ ଆରାଧନା ହିଁ ତାର କାମ୍ୟ। ସେଇଥିପାଇଁ ତ ଏଇ ଆରାଧନା ଜରିଆରେ ଆମେ ତାକୁ ଡାକୁଛୁ ଆପଣଙ୍କ ପାଇଁ। ଜଗାକାଳିଆ ଭଲ ପାଏ ମାଟି ସହ ଜଡ଼ି ମାଟିରେ ଖଟୁଥିବା ଏଇ ମାଟିର ଲୋକମାନଙ୍କୁ। ସେଥିପାଇଁ ତ ସୁନା ରୂପାର ଥାଳିଆ ଥାଉ ଥାଉ ସେସବୁକୁ ପାଦରେ ଆଡ଼େଇ ଦେଇ ମାଟି କୋଡ଼ୁଆରେ ଖାଇବାକୁ ଭଲ ପାଏ ସେ। ଆଉ ସେ ଯେ ମାଟିର ମଣିଷମାନଙ୍କୁ ଭଲ ପାଏ ଏକଥା ହେଉଛି ତାରି ପ୍ରମାଣ।
ଗ୍ରହଣ ଥାଉ ଥାଉ ତୁଳସୀ ଚନ୍ଦନୀ ସଜ ହଉ। କାଳିଆର ବଂଶୀ ସ୍ୱନ ଆନମନା କରି ଗୋପୀ କୂଳକୁ, କାହ୍ନୁର ବଂଶୀ ବାଜିଲେ ଗୋପପୁରର ରମଣୀ ଧାଇଯାଏ କେଳି କଦମ୍ବ ମୂଳକୁ। ଆଉ କାଳିଆର ସତରେ ହୁଏ ବିଲୀନ, ସେ ମଧୁର ଅନୁଭବ ଟିକକ ପାଇବା ପାଇଁ କଳିଯୁଗରେ ଭକ୍ତ ବି ହୁଏ ପାଗଳ। ହେଲେ ଯମୁନା କଦମ୍ବକୁ ପଚାରେ ତା କହ୍ନେଇ କୁଆଡ଼େ ଗଲା, ଆଉ କୁଞ୍ଜବନ ବି କୋଇଲିକୁ ପଚାରି ବସେ କାହିଁ ଗଲା ତା ଆଦରର କାଳିଆ କାହ୍ନୁ।
প্রিয় কার্যক্রম আরাধনা কু এইটি রখুছু আজি পাই আরাধনার এতিকি আপন মানক স আউরি কিছি জগন্নাথ ভজন স পুনি দেখা হব আসন্তা কালি ঠিক এই সময়রে সেতেবেলে যাই বিদায় দিয়ন্তু নমস্কার।